ପ୍ରକୃତରେ ମଣିଷର ଲୋକପ୍ରିୟତା ତାର ଅନ୍ତିମ ଯାତ୍ରାରେ ହିଁ ପ୍ରତିଫଳିତ ହୁଏ। ଓଡ଼ିଶା ତଥା ଭାରତୀୟ ରାଜନୀତିର ମହାଦ୍ରୁମ ଓ ଅଦ୍ୱିତୀୟ ନାୟକ ଶ୍ରୀ ଅର୍ଜୁନ ଚରଣ ସେଠୀ ଚଳିତ ଜୁନ୍ ମାସ 8 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଭିଡ ମହାମାରୀ ସତ୍ତ୍ୱେ ଏହି ମହାନ ଜନନାୟକର ଅନ୍ତିମ ଦର୍ଶନ ନିମନ୍ତେ ରାଜଧାନୀଠାରୁ ନେଇ ଜନ୍ମମାଟି ଭଦ୍ରକର ଓଡ଼ଙ୍ଗ ଗ୍ରାମ ପର୍ଯ୍ୟନ୍ତ ପ୍ରତିଟି ଛକରେ ଏକତ୍ରିତ ହୋଇଥିଲେ ଶତାଧିକ ଅର୍ଜୁନ ପ୍ରେମୀ। ପୁଷ୍ପ ବର୍ଷା ସହ ଏକ ସ୍ୱରରେ ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ କଥା, ଅର୍ଜୁନ ବାବୁ ଅମର ରହେ। 1941 ମସିହା ସେପ୍ଟେମ୍ବର 18 ତାରିଖରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବନ୍ତ ବ୍ଲକରେ ଥିବା ଓଢ଼ଙ୍ଗ ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଅର୍ଜୁନ ଚରଣ ସେଠୀ। ଶ୍ରୀ ମୁଖ ସେଠୀ ଏବଂ ଶ୍ରୀମତୀ ପାରଦେଇଙ୍କ ସୁପୁତ୍ର ଅର୍ଜୁନଙ୍କର ପିଲାଟି ଦିନରୁ ପାଠପଢ଼ା ପ୍ରତି ବେଶ୍ ରୁଚି ରହିଥିଲା। ଅର୍ଜୁନ ଭଦ୍ରକ କଲେଜରୁ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ସରିଲା ପରେ ସେ କେନ୍ଦୁଝର ଜିଲ୍ଲାର ସୋସୋ ହାଇସ୍କୁଲରେ 2 ବର୍ଷ ଶିକ୍ଷକତା କରିଥିଲେ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ି ରାଜନୀତିରେ ପାଦ ଦିଅନ୍ତି ଶ୍ରୀ ଅର୍ଜୁନ ଚରଣ ସେଠୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେହି ସମୟରେ ଅର୍ଜୁନଙ୍କ ମଧ୍ୟରେ ଏକ ଦୃଢ଼ ସଂଗଠକର ଦକ୍ଷତା ଅଛି ବୋଲି କହିଥିଲେ। ପ୍ରଥମ ଥର ପାଇଁ 1971 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ି ଭଦ୍ରକ ଆସନରୁ ଲୋକସଭା ପାଇଁ ନିର୍ବାଚିତ ହୁଅନ୍ତି ଅର୍ଜୁନ। ନିଜ ଜୀବନ କାଳରେ ସେ ଭଦ୍ରକ ଆସନରୁ ମୋଟ 8 ଥର ପାଇଁ ଲୋକସଭାକୁ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ 2 ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀ ଅଟଳ ବିହାରୀ ବାଜପେୟୀ, ଶ୍ରୀ ମନମୋହନ ସିଂ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଶ୍ରୀଯୁକ୍ତ ସେଠୀ ସାଂସଦ ରୂପେ କାର୍ଯ୍ୟ କରିବାର ବିରଳ ସୁଯୋଗ ପାଇଛନ୍ତି। ଏଥିସହିତ ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ 2000 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଜଳସମ୍ପଦ ବିଭାଗର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି। ଅର୍ଜୁନ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଭାରତରେ ଜଳସମ୍ପଦ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ଅନ୍ୟ ରାଜ୍ୟ ନଦୀ ବିବାଦ ସଂଶୋଧନ ଆଇନ, ଜାତୀୟ ଜଳନୀତି ସଂଶୋଧନ, ବନ୍ୟା ବିଭୀଷିକା ନିରାକରଣ ପରି ପଦକ୍ଷେପ କେନ୍ଦ୍ର ରାଜନୀତିରେ ଶ୍ରୀଯୁକ୍ତ ସେଠୀଙ୍କ ଦକ୍ଷତା ଓ ପାରଦର୍ଶିତା ପ୍ରତିପାଦିତ କରିଥିଲା। ଭଦ୍ରକର ବିକାଶ ଦିଗରେ ଅର୍ଜୁନଙ୍କ ଅବଦାନ ଅତୁଳନୀୟ। ସାଳନ୍ଦୀ ଜଳ ନିଷ୍କାସନ ଯୋଜନା, ଭଦ୍ରକ ରେଳ ଷ୍ଟେସନର ଆଧୁନିକରଣ ଏବଂ ସମ୍ପ୍ରସାରଣ, ଭଦ୍ରକ ରେଳ ଷ୍ଟେସନରେ ଫଲକନାମା ତ୍ରିଚିନ୍ନାପଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପରି ଗୁରୁତ୍ୱପୂର୍ଣ୍ଣ ଗାଡ଼ିର ଷ୍ଟପେଜ୍ କରାଇବା, ରେଳବାଇ ଓଭରବ୍ରିଜ୍ ନିର୍ମାଣ, ଟେଲିଫୋନ୍ ଏକ୍ସଚେଞ୍ଜ ସ୍ଥାପନ ଏବଂ ଧାମରା ମାଛଧରା ବନ୍ଦର ଉନ୍ନୟନ ପରି ଉନ୍ନତିମୂଳକ ଯୋଜନାକୁ ବାସ୍ତବର ରୂପ ଦେଇ ନୂତନ ଓ ସମୃଦ୍ଧ ଭଦ୍ରକ ନିର୍ମାଣର କର୍ଣ୍ଣଧାର ସାଜିଥିଲେ ଶ୍ରୀ ଅର୍ଜୁନ ଚରଣ ସେଠୀ। କେବଳ ଏତିକି ନୁହେଁ, ସାଂସଦ ପାଣ୍ଠିର ସଦୁପଯୋଗ କରି ସେ ଭଦ୍ରକ ଜିଲ୍ଲାରେ ଅନେକ ସ୍କୁଲ ଓ କଲେଜ ଗୃହ, ସ୍ୱାସ୍ଥ୍ୟକେନ୍ଦ୍ର, ସଡ଼କ ଏବଂ ପୋଲ ନିର୍ମାଣ ପରି ବହୁ ଜନକଲ୍ୟାଣକାରୀ କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ 1998, 1999, 2004, 2009 ଏବଂ 2014 ମସିହାରେ ଭଦ୍ରକ ଆସନରୁ ଲୋକସଭାକୁ ନିର୍ବାଚିତ ହେବା ଶ୍ରୀ ଅର୍ଜୁନ ଚରଣ ସେଠୀଙ୍କ ସଚୋଟ ପଣିଆ ଏବଂ ସ୍ପଷ୍ଟବାଦିତାକୁ ପ୍ରମାଣିତ କରିଥିଲା। 2019 ମସିହାରେ ଶ୍ରୀଯୁକ୍ତ ସେଠୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଅସୁସ୍ଥତା କାରଣରୁ ଅର୍ଜୁନଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ଅଭିମନ୍ୟୁ ସେଠୀ ଭଦ୍ରକ ଲୋକସଭା ଆସନରୁ ବିଜେପିର ପ୍ରତିନିଧିତ୍ୱ କରିଥିଲେ। ଶେଷରେ ପଞ୍ଚ ମହାଭୂତରେ ବିଲୀନ ହେଲା ଅର୍ଜୁନଙ୍କ ପାର୍ଥିବ ଶରୀର। ତାଙ୍କୁ ହରାଇ ଆଜି ଝୁରୁଛି ଭଦ୍ରକ, କାନ୍ଦୁଛି ଜନ୍ମମାଟି ଓଢ଼ଙ୍ଗ। ନିଜର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଶତ୍ରୁ ଓ ମିତ୍ରଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ଅର୍ଜୁନଙ୍କ ଅନୁପସ୍ଥିତି ଯେ ଭାରତୀୟ ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଏ କଥାରେ ସମସ୍ତେ ଏକମତ। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆତ୍ମା ଏବେ ବି କୋଟି କୋଟି ଜନତାଙ୍କ ହୃଦୟରେ ଜୀବନ୍ତ। ବୋଧହୁଏ ଓଡ଼ିଶା ଆକାଶରେ ଏଭଳି ଉଜ୍ଜ୍ୱଳ ତାରା ଆଉ କେବେ ଦୃଶ୍ୟମାନ ହେବ ନାହିଁ। ଜନସାଧାରଣଙ୍କ ପ୍ରତି ନିଃସ୍ୱାର୍ଥପର ସେବା ମନୋବୃତ୍ତି ପାଇଁ ଶ୍ରୀଯୁକ୍ତ ଅର୍ଜୁନ ଚରଣ ସେଠୀଙ୍କ ନାମ ଚିରକାଳ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏମିତିକା ନେତା ସିଏ ଜଣେ ସ୍ୱାଭିମାନୀ।